ଭାଙ୍ଗିଲା ବ୍ରାହ୍ମଣୀ ନଦୀବନ୍ଧ ଯାଜପୁର ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଛି। ତିନୋଟି ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଫଳରେ 300ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଭାଙ୍ଗିଛି ବ୍ରାହ୍ମଣୀ ନଦୀବନ୍ଧ ଯାଜପୁର ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତ ମାଟିଆପଡ଼ା ନିକଟରେ ବ୍ରାହ୍ମଣୀ ନଦୀବନ୍ଧରେ 3ଟି ଘାଇ ସୃଷ୍ଟି ହୋଇଛି। ଘାଇ ସୃଷ୍ଟି ହେବା ଫଳରେ 300ରୁ ଅଧିକ ପରିବାର ପ୍ରଭାବିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ବର୍ତ୍ତମାନର ଅଧିକ ତଥ୍ୟ କ'ଣ ରହୁଛି ଏବଂ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି? ଦେଖନ୍ତୁ, ମଧୁ, ଯାହା ଆମ ପାଖକୁ ସୂଚନା ଆସିଛି ଯେ ଯୋଉ ବ୍ରାହ୍ମଣୀ ନଦୀ ଯେହେତୁ ଫୁଲୁଛି, ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି, ସେଠି ଯୋଉ ରହିଛି ବ୍ରାହ୍ମଣୀ ନଦୀର ବରୀ ବ୍ଲକ ସାହୁପଡ଼ା ପଞ୍ଚାୟତର ମାଟିଆପଡ଼ା ନିକଟରେ ପାଖାପାଖି 3ଟି ଘାଇ ସୃଷ୍ଟି ହୋଇଛି, ଯୋଉଥିରେ କି ସାହୁପଡ଼ା ଗାଁର ପାଖାପାଖି 300ରୁ ଉର୍ଦ୍ଧ ପରିବାର ବର୍ତ୍ତମାନ ପ୍ରଭାବିତ ହୋଇଛନ୍ତି ଏବଂ ଜଳବନ୍ଦୀ ସମ୍ପୂର୍ଣ୍ଣ ହୋଇଛି। ଯଦି ଅନ୍ୟ ପକ୍ଷେ ଦେଖିବା, ସେ ବ୍ରାହ୍ମଣୀ ନଦୀର ଯଦି ବନ୍ଧଟି ବ୍ରହ୍ମା ଯୋଉ ରସଲପୁର ବ୍ଲକ ଅଛି, ସେଠି ମଧ୍ୟ ଗୋଟେ ଘାଇ ମଧ୍ୟ ସୃଷ୍ଟି ହୋଇଛି, ଯାହାଫଳରେ କି 100ରୁ ଉର୍ଦ୍ଧ ପରିବାର ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ଜଳସ୍ତର ବୃଦ୍ଧି ପାଉଛି, ଯେହେତୁ ବର୍ଷା ହଉଛି କମିଛି ସତ, କିନ୍ତୁ ହେଲେ ଯୋଉ ନଦୀର ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ କି ବର୍ତ୍ତମାନ ହଉଛି ସମସ୍ତ ଯୋଉ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ବର୍ତ୍ତମାନ ଜଳବନ୍ଦୀ ଅଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଯୋଉ ସାହୁପଡ଼ା ଠାରେ ଯୋଉ ଘାଇ ସୃଷ୍ଟି ହେଇଛି, ସେଠାରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ନାହିଁ, ଏବେ ବି ଲୋକ ଜଳବନ୍ଦୀ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଲୋକମାନେ ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି ଏବଂ କୌଣସି ପ୍ରକାର ହଉଛି ଭୟଭୀତ ନ ହେବା ପାଇଁ। ତେଣୁ ଯଦି ଏପଟେ ଯଦି ଅନ୍ୟପଟେ ଆମେ କହିବା, ଯୋଉ ବ୍ରାହ୍ମଣୀ ନଦୀର ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ତେବେ ଅନେକ ଜାଗାରେ ମଧ୍ୟ ବନ୍ଧ ବୁଡ଼ି ମଧ୍ୟ ଗାଁକୁ ପାଣି ପଶିବାର ବର୍ତ୍ତମାନ ସ୍ଥିତି ଦେଖାଦେଉଛି। ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି, କିଭଳି କଚ୍ଚା ଘରୁ ଲୋକମାନେ ଆସିବେ ଉଚ୍ଚ ସ୍ଥାନକୁ ଏବଂ ସେଠାରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚି ପାରିବ, ସେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ମଧୁ, ନିହାତି ଭାବରେ ସୁରେନ୍ଦ୍ର, ତେବେ କେତେବେଳେ ଏହି ଘଟଣା ଘଟିଲା? ଗତକାଲି ବିଳମ୍ବିତ ରାତିରେ ଘଟିଲା ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଜିଲ୍ଲା ପ୍ରଶାସନ ଯେଉଁ ଅଞ୍ଚଳରେ ବି ପହଞ୍ଚି ପାରିନାହିଁ ଏବଂ ଯେଉଁ ସ୍ଥାନରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇ ପାରିନାହିଁ, ସେଠାରେ ଲୋକଙ୍କ ପାଖରେ ବୋଟ୍ ଜରିଆରେ ହେଉ କି ଯେଭଳି ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ପହଞ୍ଚାଯାଇପାରିବ, ସେଥିପାଇଁ କିଛି ତତ୍ପରତା? ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ ଆମ ପାଖରେ ଯାହା ସୂଚନା ଅଛି, ଆମେ ବି ସୁଦ୍ଧା କିଛି ସମୟ ପୂର୍ବରୁ ପ୍ରଶାସନ ସହ ଆଲୋଚନା କରୁଥିଲୁ ଯେହେତୁ ବିଳମ୍ବିତ ରାତିରେ ଏଭଳି ଯୋଉ 3ଟି ଘାଇ ସୃଷ୍ଟି ହୋଇଛି ଏବଂ ପ୍ରଶାସନ ଜାଗାରେ ପହଞ୍ଚି ପାରିନି, କିନ୍ତୁ କିଭଳି ଲୋକମାନଙ୍କୁ ମାନେ ରହିଛି ଜଳବନ୍ଦୀରୁ କେମିତି ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବ, ସେଥିପାଇଁ ବୋଟ୍ ମଧ୍ୟ ପଠାଯାଉଛି ଏବଂ ରହିଛି ପାଖା ଫାୟାର ଷ୍ଟେସନ ମଧ୍ୟ ତାଙ୍କୁ ଏଠି ଆଲର୍ଟ କରାଯାଇଛି, କିଭଳି ଲୋକମାନେ ଆସିବେ ଏବଂ ଶୁଖିଲା ଖାଦ୍ୟ ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, ଯୋଉମାନେ ଆସିପାରୁନାହାନ୍ତି ତାଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚେ, ସେଥିପାଇଁ ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କରାଯାଉଛି ଏବଂ ଖୁବ୍ ଶୀଘ୍ର ଲୋକମାନଙ୍କୁ ଉଠାଯିବ ବୋଲି ପ୍ରଶାସନ ମଧ୍ୟ ମାନେ ପ୍ରତିକ୍ରିୟା ରଖିଛନ୍ତି। ନିହାତି ଭାବରେ ସୁରେନ୍ଦ୍ର, କେବଳ ଯେ ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପହଞ୍ଚା ଗଲେ ହେବ ନାହିଁ, ପାନୀୟ ଜଳ ଗୋଟେ ବଡ଼ ସମସ୍ୟା ରହିବ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି ଜଳସ୍ତର ବଢ଼ୁଛି, କାରଣ ଉପରମୁଣ୍ଡରେ ଲଗାତାର ବର୍ଷା ଜାରି ରହିଛି, ଜଳସ୍ତର ନିହାତି ଭାବରେ ବଢ଼ୁଛି, କିନ୍ତୁ ଏ ସବୁର ବ୍ୟବସ୍ଥା କିଭଳି କରାଯାଇପାରିବ ଏବଂ ଯେଉଁ ଅଞ୍ଚଳଗୁଡ଼ିକରେ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, ନଚେତ୍ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ, ପାନୀୟ ଜଳ ଏବଂ ମେଡିସିନ୍ସ ମଧ୍ୟ କିଭଳି ପହଞ୍ଚାଯାଇପାରିବ, ସେ ବାବଦରେ ପ୍ରଶାସନ ତତ୍ପରତା ଦେଖାଇବା ଉଚିତ। ଖବର ଉପରେ ସୁରେନ୍ଦ୍ର ଆପଣ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।